ପ୍ରତିଟି ଓଡ଼ିଆ ଘରର ଆମର ମହାପ୍ରଭୁ ହେଲେ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ଜାଣିଛନ୍ତି କି ଜଗନ୍ନାଥଙ୍କର ପାଖରେ ବି ପ୍ରତିଦିନ ହିସାବରେ କଣ ପିନ୍ଧିବେ, କୋଉ ବେଶ ହେବେ, ତାର ଗୋଟେ ସଂସ୍କୃତି ଅଛି। ସୋ ବେଶ ସହିତ ତା ସହିତ ତୁଳସୀ ଅଛି, ସେଥିରେ ଆପଣଙ୍କର ଫୁଲମାଳ ଅଛି, ତା ସହିତ ସିଲ୍କର ପାଟ ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧାଯାଏ। ସୋ ବାର ଅନୁସାରେ ଯେମିତି ଆମର ରବିବାର ଆମେ ସୂର୍ଯ୍ୟଙ୍କ ବାର, ସେଦିନ ନାଲି ରଙ୍ଗର ପାଟ ପିନ୍ଧନ୍ତି ମହାପ୍ରଭୁ। ସୋମବାର ଧଳା ବସ୍ତ୍ର, ଯୋଉଟା କହନ୍ତି କି ଧଳା ବସ୍ତ୍ର ପିନ୍ଧିଲେ ମାଇଣ୍ଡକୁ ଆପଣ କୁଲ ରଖିବେ, ସେଥିପାଇଁ ଧଳା ବସ୍ତ୍ର ପିନ୍ଧନ୍ତି। ମଙ୍ଗଳବାରେ ଆମ ମହାପ୍ରଭୁ ପଞ୍ଚରଙ୍ଗିଆ ଗୋଟେ ବସ୍ତ୍ର ପିନ୍ଧନ୍ତି, ସୁନ୍ଦର ବେଶ କରାଯାଏ ମହାପ୍ରଭୁଙ୍କୁ। ବୁଧବାରେ ରଙ୍ଗ ହଉଛି ସବୁଜ, ଯୋଉଟା କି ଆମେ ଗ୍ରୀନ କହୁ। ଗୁରୁବାରେ ସମସ୍ତେ ଜାଣିଛନ୍ତି, ଯେହେତୁ ଆମେ ଓଡିଆ, ଆମେ ଗୁରୁବାରକୁ ଲକ୍ଷ୍ମୀଙ୍କ ବାର ମାନୁ, ସେଦିନ ହଳଦୀ ହଳଦିଆ ରଙ୍ଗର ପାଟ ପିନ୍ଧନ୍ତି। ଶୁକ୍ରବାର ବି ତାଙ୍କୁ ଧଳା ବସ୍ତ୍ର ପିନ୍ଧାଯାଏ, ପାଟ ବସ୍ତ୍ର। ଶନିବାର କଳା। ତ ଆମର ବାର ଅନୁଯାୟୀ ବି ମହାପ୍ରଭୁ ବେଶ ହୁଅନ୍ତି। ସୁନ୍ଦର ଓଡିଶାର ସଂସ୍କୃତିର ଆମର ଯୋଉ କଳା ଅଛି, ତନ୍ତ ବସ୍ତ୍ର, ହାତ ତିଆରି ବସ୍ତ୍ର ପିନ୍ଧନ୍ତି। ତ ଆମେ ମାନେ କାହିଁକି ନ ପିନ୍ଧିବା? ସମସ୍ତେ ଭାବନ୍ତି ମହାପ୍ରଭୁ ପିନ୍ଧୁ, ଆମେ ପିନ୍ଧି ପାରିବୁନି। ନାଇଁ, ମହାପ୍ରଭୁଙ୍କୁ ଆମେ ହିଁ ଦଉଛେ। ତ ମହାପ୍ରଭୁ ଯେମିତି ପିନ୍ଧୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ସେମିତି ଆମେ ବି ଆମ କଲଚର ସଂସ୍କୃତିକୁ ପ୍ରମୋଟ କରିବା କଥା, ଆମେ ନିଜେ ବି ପିନ୍ଧିବା କଥା।